ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାରେ ଆସନ୍ତୁ ସଏଲ୍ କମ୍ପାକ୍ସନ୍ ଆଉ କନସଲିଡେସନ୍ ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ଫରକକୁ ଟିକେ ସହଜରେ ବୁଝିନେବା। ବଡ଼ କୋଠା ତଳେ ମାଟି କାହିଁକି ଦବିଯାଏ, ଏହା ବୁଝିବାକୁ ହେଲେ ମାଟି ଉପରେ ଚାପ ପଡ଼ିଲେ ପ୍ରକୃତିରେ କ'ଣ ହୁଏ ଜାଣିବା ନିହାତି ଜରୁରୀ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ମାଟି କେବଳ ଧୂଳି ନୁହେଁ। ଏହା ପ୍ରକୃତରେ କଠିନ ପଦାର୍ଥ, ଜଳ ଏବଂ ବାୟୁର ଏକ ଚମତ୍କାର ମିଶ୍ରଣ। ଏଥିରେ ଥିବା କଠିନ କଣିକାଗୁଡ଼ିକ ମୁଖ୍ୟତଃ ଭାଙ୍ଗି ଯାଇଥିବା ଅଜୈବିକ ପଥର କିମ୍ବା ପଚିଯାଇଥିବା ଗଛଲତା ଓ ଜୀବଜନ୍ତୁଙ୍କ ଅଂଶବିଶେଷ ଅଟେ। ତେବେ ଏହି ମିଶ୍ରଣ ଉପରେ ଭାର ପଡ଼ିଲେ ଏହାର ଆୟତନ କମିଯାଏ। ବୈଜ୍ଞାନିକ ଭାଷାରେ ଏହାକୁ ହିଁ ସଂକୋଚନଶୀଳତା କୁହାଯାଏ। ତତ୍ତ୍ୱଗତ ଭାବେ ଆୟତନ ଚାରିଟି ଉପାୟରେ କମିଥାଏ। କିନ୍ତୁ ଧ୍ୟାନ ଦେବେ, ଏଠାରେ ଜଳ ଓ କଠିନ କଣିକାର ନିଜସ୍ୱ ସଂକୋଚନକୁ ପ୍ରାୟତଃ ନଗଣ୍ୟ ଧରାଯାଏ। ସେଗୁଡ଼ିକୁ ବାଦ୍ ଦେଲେ ମାଟିର ଆୟତନ କମିବା ପଛରେ କେବଳ ତିନୋଟି ପ୍ରକୃତ କାରଣ ଥାଏ: ବାୟୁ ନିଷ୍କାସନ, ଜଳ ନିଷ୍କାସନ ଏବଂ କଣିକାର ସଜ୍ଜୀକରଣ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଟିରୁ ପବନ ବାହାର କରିବାର ଏହି ପ୍ରଥମ ପ୍ରକ୍ରିୟାଟି ହିଁ ହେଉଛି ଆମର କମ୍ପାକ୍ସନ୍। ଏହା ଶୁଖିଲା ମାଟି ଭିତରୁ ପବନକୁ ଏତେ ଜୋରରେ ଚିପି ବାହାର କରେ ଯେ ମାଟି ସମ୍ପୂର୍ଣ୍ଣ ଭାବେ ଜଳ ସଂତୃପ୍ତ ହୋଇଯାଏ। ରାସ୍ତା କିମ୍ବା ବନ୍ଧର ମୂଳଦୁଆକୁ ଦୃଢ଼ କରିବା ପାଇଁ ଆମେ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି ଇଚ୍ଛାକୃତ ଭାବେ ମାଟିକୁ ଏମିତି ଚାପିଥାଉ। କିନ୍ତୁ ମାଟି ଥରେ ସମ୍ପୂର୍ଣ୍ଣ ସଂପୃକ୍ତ ହୋଇଗଲା ପରେ ତା ଉପରେ ଦୀର୍ଘକାଳୀନ ଭାର ପଡ଼ିଲେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହୁଏ। ତାହା ହେଉଛି କନସଲିଡେସନ୍। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମେ ମାଟି ଭିତରୁ ଧୀରେ ଧୀରେ ପାଣି ବାହାରେ, ଆଉ ତାପରେ କଠିନ କଣିକାଗୁଡ଼ିକ ପରସ୍ପର ସହ ଖାପ ଖାଆନ୍ତି। ସବୁଠୁ ବଡ଼ ଫରକ ହେଲା ସମୟ। କମ୍ପାକ୍ସନ୍ ତୁରନ୍ତ ହୋଇଯାଏ, କିନ୍ତୁ କନସୋଲିଡେସନ୍ ପ୍ରକ୍ରିୟା ପାଇଁ ମାସ ମାସ କିମ୍ବା ବର୍ଷ ବର୍ଷ ବି ଲାଗିପାରେ। ମୂଳ କଥା ହେଲା, କମ୍ପାକ୍ସନ୍ ଯନ୍ତ୍ର ସାହାଯ୍ୟରେ ମାଟିରୁ ପବନ କାଢ଼େ ବେଳେ କନସଲିଡେସନ୍ ପ୍ରାକୃତିକ ଭାବେ ଓଜନ ପଡ଼ି ଜଳ ନିଷ୍କାସିତ କରେ। ତେବେ ଥରେ ଭାବନ୍ତୁ ତ, ଏତେ ବଡ଼ ବିଶାଳ କୋଠାର ଓଜନ ତା ତଳେ ଥିବା ମାଟିକୁ ପ୍ରତିଦିନ କେମିତି ଚୁପଚାପ ବଦଳାଇ ଚାଲିଛି।